କଟକକୁ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। ସହରରେ ବଢ଼ି ଚାଲିଛି କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏ ଦୃଶ୍ୟ ହେଉଛି କଟକ ମହାନଗର ନିଗମର 27 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆ ରାଉସାପାଟଣା ଗୋପବନ୍ଧୁ ବିହାର ଅଞ୍ଚଳର, ଯେଉଁଠାରେ ଗତକାଲି ଗୋଟିଏ ଘରରେ ଚିହ୍ନଟ ହୋଇଛନ୍ତି 6 ଜଣ କରୋନା ସଂକ୍ରମିତ, ଯାହାକୁ ନେଇ ପୁଣି ଥରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ପଜିଟିଭ୍ ଥିବା ପରିବାରର କାହାରିକୁ କଣ୍ଟେନମେଣ୍ଟ ଜୋନ୍ ବାହାରକୁ ବାହାରିବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇଛି। ହେଲେ ସିଏମ୍ସିର କଟକଣା ଫୁ କରି ପଜିଟିଭ୍ ଥିବା ପରିବାର ଲୋକେ ବାହାରେ ବୁଲାବୁଲି କରୁଥିବା ଅଭିଯୋଗ ହୋଇଛି। ସଚେତନତା, ଆମେ ସମ୍ପୂର୍ଣ୍ଣ ରୂପେ ଭୟ ଭିତରେ ବର୍ତ୍ତମାନ ରହିଛୁ, ଏପରିକି ଆମ ପିଲା ଛୁଆଙ୍କୁ ନେଇକି ଆମେ ବାହାରକୁ ବାହାରିବାକୁ ଡର ଲାଗୁଛି। ଆଉ ସେ ଦୁଃଖର ଘଟଣା, କାଲିଠାରୁ ସିଏମ୍ସି ତାକୁ କଣ୍ଟେନମେଣ୍ଟ କଲା ପରେ ମଧ୍ୟ ସେମାନେ ଆଜି ସକାଳୁ ବୁଲୁଥିଲେ, ତା ପାଇଁ ମଧ୍ୟ କିଛି ସତର୍କତା ନାହିଁ। ଇଭିନ୍ ସେମାନେ ହେଉଛି ମାସ୍କ ପିନ୍ଧୁନାହାନ୍ତି ବି ଯାଉଛନ୍ତି, ତାଙ୍କ ସାଇଡ୍ ଘରର ଯିଏ ବି ଭଡ଼ାଟିଆ ସିଏ ମଧ୍ୟ ଡେଲି ତାଙ୍କ ଦୋକାନପତ୍ର ଯାଉଛନ୍ତି, କିଛି ବନ୍ଦ ବାନ୍ଦ କରୁନାହାନ୍ତି। ପଜିଟିଭ୍ ଜାଣିବା ପରେ ଗତକାଲି ରାତିରୁ ହିଁ ଏହି ଅଞ୍ଚଳର 2ଟି ଘର ସିଲ୍ କରିଦେଇଛି ସିଏମ୍ସି। ଏଠାକୁ ଯାଞ୍ଚ ଉପରେ ସମ୍ପୂର୍ଣ୍ଣ ରୂପେ କଟକଣା ଲଗାଯାଇଥିବା ବେଳେ ଆଜି ଏହି ଅଞ୍ଚଳରେ ଆରମ୍ଭ ହୋଇଯାଇଛି ସାନିଟାଇଜେସନ୍ ଏବଂ କଣ୍ଟାକ୍ଟ ଟ୍ରେସିଂ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକଙ୍କୁ ନିହାତି ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ପାଇଁ ସିଏମ୍ସି ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ତେବେ ଉକ୍ତ ପରିବାରର ଜଣେ ବ୍ୟକ୍ତି ଜୟପୁରରୁ ଫେରିଥିବା ବେଳେ ସେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା, ଆଉ ତାପରେ ତାଙ୍କ ପରିବାରରେ ଥିବା 30 ଜଣ ଲୋକଙ୍କର ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଅନ୍ୟମାନେ ନେଗେଟିଭ୍ ଆସିଥିଲେ। ଓମିକ୍ରନ୍ର ଆଶଙ୍କା ଦୃଷ୍ଟିରୁ ପଜିଟିଭ୍ ଥିବା 6 ଜଣଙ୍କ ନମୁନା ଜିନମ୍ ସିକ୍ୱେନ୍ସିଂ ସାମ୍ପଲ୍ ଟେଷ୍ଟ ପାଇଁ ପଠାଯାଇଛି। ପଜିଟିଭ୍ ଥିବା ପରିବାର ଲୋକେ ବାହାରେ ବୁଲାବୁଲି କରୁଥିବା ବେଳେ ସିଏମ୍ସି ନଜରକୁ ଆସିଛି, ଏନେଇ ପୁରୀଘାଟ ଥାନାକୁ ଅବଗତ କରାଯାଇଛି। ନାଇଁ ନାଇଁ, ସେମାନେ ସେଥିପାଇଁ ଆମର ୱାର୍ଡ଼ ଅଫିସର ନିୟୋଜିତ ଅଛନ୍ତି ଏବଂ ଆମର ଅନ୍ୟ ଏମ୍ପ୍ଲୟି ମାନେ ମଧ୍ୟ ସିଏମ୍ସିର ଏନ୍ଗେଜ୍ ଅଛନ୍ତି, ତାଙ୍କର ଯାହା ଡେଲି ନିଡ୍ସ ସେମାନଙ୍କୁ ଦେବା ପାଇଁକି। ମୋ ପାଖରେ ବି ଖବର ଥିଲା ତାଙ୍କର କଣ୍ଟେନମେଣ୍ଟ ଥିବା ସତ୍ତ୍ୱେ ବି ସେମାନେ ଜଣେ ଅଧେ ସେମାନେ ବାହାରେ ବୁଲୁଛନ୍ତି, ସେଟା ଆମେ ଗତକାଲି ପୁରୀଘାଟ ଆଇଏସିକୁ ଆମେ ଇଣ୍ଟିମେଟ୍ କରିଛୁ। ଯଦି ଫର୍ଦର ସେଇ ମିଷ୍ଟେକ୍ ହୁଏ ତାହେଲେ ସେମାନେ ତାଙ୍କ ପାଇଁ ଲିଗାଲ୍ ଆକ୍ସନ୍ ନିଆଯିବ। ଦେଖନ୍ତୁ, ସଚେତନ ହେବା ପାଇଁ ସରକାର ବହୁତ ଗାଇଡ଼ଲାଇନ୍ ନେଲେଣି, ସବୁ ଷ୍ଟେଟ୍କୁ ବି ଭାରତ ବର୍ତ୍ତମାନ ଗାଇଡ଼ଲାଇନ୍ ଦେଇସାରିଲାଣି ଯେ ଆପଣ ଜାନୁଆରୀ ଆସୁଛି, ଖ୍ରୀଷ୍ଟମାସ ବର୍ତ୍ତମାନ ଗଲା, ଜାନୁଆରୀ 1 ଆସୁଛି, ତେଣୁ ଯେଉଁ ଆମର ଗେଟ୍ ଟୁଗେଦର୍ ଅଛି ତାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ସରକାରର ବି ରୋଲ୍ ଅଛି, ଲୋକଙ୍କ ବି ରୋଲ୍ ଅଛି, ଉଭୟ ଯଦି ମେଣ୍ଟେନ୍ କରିବେ ନେଚୁରାଲି ଆମେ ସେକେଣ୍ଡ ୱେଭ୍ ଯେଉଁ ଦେଖିଥିଲୁ ଥାର୍ଡ଼ ୱେଭ୍ ଦେଖିବୁନୁ। ତେଣୁ ସମସ୍ତଙ୍କ ରେସ୍ପନ୍ସିବିଲିଟି ରହୁଛି ଯେ ଆପଣ ବର୍ତ୍ତମାନ ସମସ୍ତେ ଗାଇଡ଼ଲାଇନ୍ ମାନିକି ମେଣ୍ଟେନ୍ କରନ୍ତୁ, ସବୁ ଜାଗାରେ ଗ୍ୟାଦରିଂକୁ ପ୍ରିଭେଣ୍ଟ କରନ୍ତୁ, ତାହେଲେ ଆପଣ ଗୋଟେ ଆଉ ଥାର୍ଡ଼ ୱେଭ୍ ବି ଦେଖିବେନି, ପ୍ଲସ୍ ସେଫ୍ଟି ରହିବେ, ସମସ୍ତେ ଖୁସି ମନେଇବା ନିଶ୍ଚୟ। ସହରକୁ ପୁଣି ଥରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଫେରିଥିବା ନିଶ୍ଚିତ ରୂପେ ସିଏମ୍ସି ଏବଂ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।